Hello, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ନେଇକି ଆସିଛି, କ'ଣ ବନଉଛି ଚାଲନ୍ତୁ ଦେଖେଇବି। ଆଜି ହେଉଛି ଶନିବାର ଥିଲା। ସ୍ୱାମୀଙ୍କୁ କହିଲି, ଗଲ ଟିକେ ମଟନ୍ ନେଇକି ଆସିବ। ସେଇଠୁ ସେ ତ ରେଡ଼ି ପୁରା ଥିଲେ, ଗଲେ ମଟନ୍ ନେଇକି ଆସିଲେ। ଆଣିଲା ପରେ ମୁଁ ଏଠି, ସେ ଆଣିବା ଭିତରେ ମୁଁ ଟିକେ ଆଳୁ ଲୁଣ ହଳଦୀ ଦେଇକି ଭାଜିକି ଦେଇଥିଲି। ଆଉ ସେପଟେ ମୁଁ ଅଦା ରସୁଣ ପେଷ୍ଟ କରିବି ବୋଲି ଟିକେ ଛଡ଼େଇ ଦେଇଥିଲି। ଅଦା, ରସୁଣ, ଜିରା ସବୁକୁ ପେଷ୍ଟ କରିଦେଇଥିଲି। ସେ ନେଇକି ଆସିଲା ଭିତରେ ଆଣିକି ଥିଲେ, ମୁଁ ଟିକେ ଧୋଇ ଦେଇକି ଥୋଇ ଦେଇଛି। ସେ ପୁରା ରେଡ଼ି। ସେପଟେ କିନା ମୁଁ ଏକଲା ରାନ୍ଧୁନି ମ, ମୋ ସାଙ୍ଗରେ ସିଏ ବି ରୋଜ ହେଲ୍ପ କରିଦେଉଛନ୍ତି। କାହିଁକିନା ଯେହେତୁ ଅଫିସ୍ ଟାଇମ୍ ହେଇଗଲାଣି, 7ଟା 8ଟା ଭିତରେ ଯିବେ, ସେଥିପାଇଁ ମୁଁ ଫଟାଫଟ ପିଆଜ ଫିଆଜ କାଟିଦେଲି। କାଟି ସାରିଲା ପରେ ତେଲ ସେପଟେ ଗରମ କରିବା ପାଇଁ ସିଏ ବି ଟିକେ ତେଲ ବି ଢାଳିଦେଲେ, ହେଲ୍ପ କରୁଛନ୍ତି। ଆଉ ତାପରେ ତେଜପତ୍ର ଟିକେ, ଜିରା, ଡାଲଚିନି ସବୁ ଯାହା ପକାଇବା କଥା ପକାଇଦେଲି। ତାପରେ କାଟିଥିବା ଯେଉଁ ପିଆଜଟାକୁ ତା ଦେହରେ ପକାଇଦେଲି। ପକାଇ ସାରିଲା ପରେ ତା ଦେହରେ ଟିକେ ମୁଁ ଲୁଣ ବି ପକାଇଥିଲି, ଜଲ୍ଦି ଟିକେ ଭାଜି ହେଇଯିବ ବୋଲି। ସମସ୍ତେ ତ ଅଲଗା ପ୍ରକାର କରନ୍ତି। କିଏ ମସଲା କଷିକି କରନ୍ତି, କିଏ ଆଉ କଞ୍ଚା ପିଆଜ, ତେଲ, ମସଲା ସବୁ ଗୋଳେଇକି ଏକାଠି ବି ବସାନ୍ତି। ଆମେ ଟିକେ ଅଲଗା ପ୍ରକାର କରିଥିଲୁ। ଯେହେତୁ ଜଲ୍ଦି ଅଫିସ୍ ଯିବାର ଥିଲା, ସେଥିପାଇଁ ମୁଁ ପ୍ରେସରରେ ଟିକେ କରିଦେଲି। ଦେଖିଲେ ତ, ମୁଁ ସବୁ ଭାଜି ହେଇଗଲାଣି, ବେଶୀ ଭାଜି ହେଇନି। ତାପରେ ସେଇଠୁ ଏପଟେ ଅଦା ରସୁଣ ପେଷ୍ଟଟା ଟିକେ ଦରଦରା ଛେଚା କରିଥିଲି, ମାନେ ଦରଦରା ପେଷ୍ଟ କରିଛି। ଦେଖିପାରୁଥିବେ, ଏପଟେ ଗ୍ରାଇଣ୍ଡିଙ୍ଗ କରୁଛି, ହେଇଯାଇଛି ଦରଦରା ପେଷ୍ଟ। ତାପରେ ନା ମୁଁ ପେଷ୍ଟ ଅଦା ରସୁଣ ପେଷ୍ଟ ଆଉ ଏକୁ ସବୁ ପକେଇକିନା ପୁରା କଷିନି, ତାକୁ ଭାଜିଲା ଭଳିଆ କରିଦେଲି ଫାଷ୍ଟ। ତାପରେ ଲୁଣ, ହଳଦୀ ଆଉ ମସଲା, ଚିକେନ୍ ମସଲା ଏଗୁଡ଼ା ସବୁ ଇଏ ପାଣିରେ ଗୋଳେଇକି ତାକୁ ଟିକେ ପକେଇଥିଲି। ଡାଇରେକ୍ଟ ବି ପକେଇଲେ ହେବ, କିନ୍ତୁ ମାନେ ମସଲା ଏକା ସାଙ୍ଗେ ପକେଇଦେଲେ ପୋଡ଼ିଯିବ। ସେଥିପାଇଁ ମୁଁ ତାକୁ ପାଣି ଦେଇକି ଟିକେ ଗୋଳେଇକି ପକେଇଲି। ଦେଖନ୍ତୁ, ମଟନ୍ଟା ଟିକେ ପାଣି ଛାଡ଼ିଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜିଥିଲା ଭଳିଆ କରିଦେଇଥିଲି। ତାପରେ ଲୁଣ, ହଳଦୀ ଆଉ ମଟନ୍ ମସଲା ସବୁ ପକେଇଥିଲି। ଟମାଟୋ ପୁରା ଲାଷ୍ଟରେ ପକେଇଥିଲି। ଆଉ ଦୁଇଟା ବେ ମୁଁ ପକେଇଲି ଅଦା ରସୁଣ। ଆଉ ଆପଣମାନେ କେମିତି ବନଉଛନ୍ତି କହିବେ। ମୁଁ ତ ଏମିତି ବନଉଛି। ଏଇଟା ମୋତେ ମୋ ସ୍ୱାମୀ ଶିଖେଇଛନ୍ତି, ଆଉ ଏମିତି ବନେଇବ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ମୁଁ ଦେଖନ୍ତୁ। ମୁଁ କରିଛି ଯେ, କିନ୍ତୁ ସେତେବେଳେ ଭିଡ଼ିଓଟା ଯେହେତୁ ବାଢ଼ିବାଟା ମୋ ଥରେ ଅଫିସ୍ ଟାଇମ୍ ହେଇଥିଲା, ସେଥିପାଇଁ ମୁଁ ବାଢ଼ିକି ଆଉ ଦେଖେଇ ପାରିଲିନି। ଥଣ୍ଡା ହେଲେ ପୁଣି ସେ ଅଫିସ୍ ନେଇକି ଯିବେ, ସେଥିପାଇଁ। ଆଉ ଦେଖନ୍ତୁ, ମୁଁ ଏଇଠି ଲୁଣ ହଳଦୀ ଯେଉଁ କହୁଥିଲି, ଲୁଣ, ହଳଦୀ, କାଶ୍ମୀର ମିର୍ଚ ସବୁକୁ ମୁଁ ଟିକେ ପାଣି ଦେଇକିନା ଗୋଳେଇକି ପକେଇଛି। ଆଉ ଆପଣମାନେ କେମିତି ଲାଗିଲା ମୋ ଭିଡ଼ିଓଟା, ପ୍ଲିଜ୍ ଆପଣ ଟିକେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆପଣ ତ କେହି କହୁନାହାନ୍ତି। ଆଉ ଦେଖନ୍ତୁ, ମୁଁ ତ ଭଲକି କଷି ଦେଇଥିଲି ଟିକେ। ତାପରେ ଗରମ ପାଣି ମୁଁ ଟିକେ ଅଲଗାଟା ଟିକେ ଗରମ ପାଣି ବି କରିଦେଇଥିଲି। ପଛରେ ଟିକେ ଲୁଣ ପକାଇକି ତାପରେ ତାକୁ ପକାଇକି ଫୁଟେଇକିନା ପରେ ବନେଇଲି। ଆଉ ତରକାରୀଟା ଭାରି ଟେଷ୍ଟି ହେଇଥିଲା। ଖାଇକିନା ତାଙ୍କ ସେ ବି ତାଙ୍କର ଅଫିସକୁ ନେଇକି ଗଲେ, ମୁଁ ବି ଖାଇଲି। ସେପଟେ ମୁଁ ଟିକେ ଭେଣ୍ଡି ଆଳୁ ଭଜା ବି କରିଥିଲି। ଭେଣ୍ଡି ଆଳୁ ଭଜା ହେଇଥିଲା ଆଉ ମଟନ୍ ତରକାରୀ। ଏବେ ଟମାଟୋ, ଟମାଟୋ ସଭା ଲାଷ୍ଟ ପକାଇ। ଆପଣ ଚାହିଁଲେ ଯିଏ ଯିଏ ଆଗରେ ପକାନ୍ତି, ଆମେ ସବୁ ପଛରେ ପକାଇଛୁ। ତରକାରୀ କଞ୍ଚା ଲଙ୍କାଟା ମୁଁ ଲାଷ୍ଟକୁ ପକାଇବାକୁ ଟିକେ ଭୁଲିଗଲି, କାହିଁକିନା ମୁଁ ଶୁଖିଲା ଲଙ୍କା ପକାଇଥିଲି, କଞ୍ଚା ଲଙ୍କା ମୁଁ ପକାଇନି। ଆଉ କ'ଣ କରିବା, ଚାଲନ୍ତୁ। ଆଉ କୁହନ୍ତୁ, କ'ଣ ଖବର ଧନ?